ଏଠି 4ଟା ବାଜିଛି ମାନେ ଇଣ୍ଡିଆରେ 5:30 ହଉଥିବ ନିହାତି। ଆଜି ତ ସନ୍ଡେ ଥିଲା ଆଉ ବେଶୀ କିଛି କରାହେଇନି, ସେଇଥିପାଇଁ ମୁଁ କିଛି ଭିଡ଼ିଓ ବି ବନେଇ ପାରିଲିନି, କାହିଁକିନା ଖାଲି ଘର କାମ ହିଁ ଥିଲା ଆଉ ବେଶୀ କିଛି ନାହିଁ। ଉପର ସେ ମୁଁ ଚିକେନଟା ଅର୍ଡ଼ର କଲି ବି ତ ସେ ଆସିଲାନି, ତାମାନେ ଇଭିନିଂରେ ଆସିବ କହିଲା, ଆଉ ତ ସେଇଥିପାଇଁ ବାହାରୁ ଖାଇବା ମଗେଇଦେଲୁ। ଯେହେତୁ ଆମର ଇଣ୍ଡିଆ ଯିବାଟା ଫାଇନାଲ ହିଁ ହେଇଯାଇଛି, ତ ସେଇଟା ପୁଣି ଏବେ ଶୀଘ୍ର ପୁଣି ଫାଇନାଲ ହେଇଯିବ, ମାନେ ଡେଟ୍ଟା ଘୁଞ୍ଚେଇ ଦେବା ଭାବୁଛୁ, ଆଗକୁ କରିଦେବା, କାହିଁକିନା ଘରେ ଟିକେ ପ୍ରୋବ୍ଲେମ ହେଇଯାଇଛି ତ ଘରେ ଯିବାକୁ ପଡ଼ିବ, ଘରକୁ ଯିବାକୁ ପଡ଼ିବ କାହିଁକିନା ଘରେ ଟିକେ ପ୍ରୋବ୍ଲେମ ଅସୁବିଧା ଅଛି, ତ ସେଇଥିପାଇଁ ଡେଟ୍ଟା ଆମେ ଆଗକୁ ଘୁଞ୍ଚେଇ ଦେବା ଭାବୁଛୁ। ହ୍ୟାଲୋ ହାଇ ନମସ୍କାର ଏବଂ ଜୟ ଜଗନ୍ନାଥ। ତାହେଲେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଭଲରେ ଥିବେ। ମୁଁ ସ୍ୱେଟର ପିନ୍ଧିକି ରେଡ଼ି ହେଇଯାଇଛି ଆପଣମାନେ ଦେଖିପାରୁଥିବେ, କାହିଁକିନା ମଲ୍ ଭିତର ଗୁଡ଼ା ଏତେ ବେଶୀ ଏସି ଲଗେଇକି ରଖିଥାନ୍ତି, ପୁରା ଥଣ୍ଡା ଥାଏ, ସେଥିପାଇଁ ଆଗରୁ ବି ପ୍ରିକସନ। ଏମିତିରେ ବି ଏଇଟା ଥଣ୍ଡା ଦିନଟା ତ ବାହାରେ ବି ଟିକେ ଟିକେ ଆରାମ ଲାଗିଲାଣି, ପୁରା ଆରାମ। ଆଉ କିଛି ଡେରି ପରେ ରାତି ଯେତେବେଳେ ହେଇଯାଉଛି ସେତେବେଳେ ଥଣ୍ଡାଟା ବି ଟିକେ ବଢ଼ିଯାଉଛି। ଆଉ ଘରକୁ ମୁଁ କଲ୍ କରିଥିଲି, ଘରକୁ କଲ୍ କରିକି ପଚାରିଲା ବେଳକୁ ସେଠି ତ ପ୍ରବଳ ଥଣ୍ଡା ଷ୍ଟାର୍ଟ ହେଇସାରିଲାଣି ଗାଁରେ ଆମର ଭୁବନେଶ୍ୱରରେ ବି, ତ ସ୍ପେଶାଲି ଆଜି ସପିଂ ପାଇଁ ହିଁ ବାହାରିଛ। ଆଉ ୱିକେଣ୍ଡଟା ବି ତ ୱିକେଣ୍ଡ କୁଆଡ଼େ ଗୋଟେ ନିହାତି ବାହାରିବା କଥା, ସପ୍ତାହ ଯାକ ତ କୁଆଡ଼େ ଯା ତାମାନେ ଯିବାଟା ହେଇପାରିଲାନି, ଗୋଟେ ଯିବା ମୋତେ ବି ଜଣାନାହିଁ, କାହିଁକିନା ସମ ଭାଇ ମାନେ ନେଇକି ଯିବେ ତ ସେମାନେ ଆସିନାହାନ୍ତି। ଏବେ ଟାଇମ୍ ହେଉଛି 4:30, ଆଉ 4:30ରେ ଆମର ଦେଖନ୍ତୁ କେତେ ମସ୍ତ ପାଗ ପୁରା। ଗୋଟେ ରିଲ୍ସ ମୁଁ ଦେଖିଥିଲି, ସେଠି ଯେମିତି କହୁଥିଲା ଠିକ୍ ଡ୍ରେସ୍ ଗୁଡ଼ା ସେମିତି ଆପଣମାନେ ଶୁଖେଇବେ, ତାମାନେ ମୁଁ ଡ୍ରେସ୍ ଶୁଖେଇବି, 2 ମିନିଟ୍ରେ ସବୁ ଡ୍ରେସ୍ ଶୁଖିଯାଉଛି। ଆଉ ଆମର ଯେଉଁ ଇଣ୍ଡିଆ ଯିବା ତ ପୁରା ଫାଇନାଲ ହିଁ ହେଇଯାଇଥିଲା, କିନ୍ତୁ ଏବେ କ'ଣ ହେଉଛି କି ଆଉ ଟିକେ ଆମେ ଡେଟ୍ଟା ଘୁଞ୍ଚେଇ ଦେବା, ତାମାନେ ଆଗକୁ ଘୁଞ୍ଚେଇ ଦେବା ଭାବୁଛୁ, କାହିଁକିନା ଘରେ ଟିକେ ପ୍ରୋବ୍ଲେମ୍ ଆସିଯାଇଛି। ଆଉ କ'ଣ ପ୍ରୋବ୍ଲେମ୍ ହେଇଛି ସେଇଟା ତ ମୁଁ ଇଣ୍ଡିଆ ପହଞ୍ଚିଲା ପରେ ଆପଣମାନଙ୍କୁ କହିବି, ଏବେ ଅଛି ଟାଇମ୍ କିନ୍ତୁ ଯିବାକୁ ପଡ଼ିବ, ସେଇଥିପାଇଁ ଭାବୁଛୁ ଏତେ ଦୂରକୁ ଆସିଛୁ ମାନେ ସମସ୍ତଙ୍କ ପାଇଁ କିଛି କିଛି ଗୋଟେ ନେଇକି ଗଲେ ହେବ, ସେଇଟା ଦେଖିବା ଆଜି ସେଇଠି କିଛି ତାମାନେ ସେମିତି ଭଲ ମିଳିଲେ କି କେଉଁ ଜାଗା ଯିବା ତ ଜଣା ନାହିଁ, କିନ୍ତୁ ସେମିତି ହିଁ କିଛି ପ୍ଲାନିଂ ଅଛି କି ଘର ପାଇଁ କିଛି ନେଇକି ଯିବା ବୋଲି। ପାଣି ଧରିଛି ମୁଁ ଗୋଟେ, ଗ୍ରାଉଣ୍ଡ ଫ୍ଲୋର ଲେ ଯାଅ ଭୟା, ଗ୍ରାଉଣ୍ଡ ଫ୍ଲୋର କ'ଣ ନେବ ବୋଲି ଭାବୁଛ? ଖରା ହଉଛି ଦେଖିଲା ବେଳେ ମୁଁ ସ୍ୱେଟର ଲଗେଇକି ଆସିଛି। କିଛି ମାନିଲେନି ଆଉ ପୋଲିସ ନା ଗାଡିରେ ପୁରା ଏଇ ଗ୍ରାଉଣ୍ଡ ଟା ପୁରା ଇଣ୍ଡିଆନ୍ସ ଘରେ ଭର୍ତ୍ତି ହେଇଯାଇଥିଲା, ଲୋକ ଚାଲି ଚାଲି ଗ୍ରାଉଣ୍ଡ ପଳେଇଲେ, ଆମେ ପହଞ୍ଚିଲା ବେଳକୁ 6 ଓଭର ପଳେଇଲେଣି, ଆଉ 2020ରେ 6 ଓଭର ସରିଗଲା ମାନେ ସରିଗଲା ମ୍ୟାଚ୍ ପଳେଇଲା। ଗ୍ଲୋବାଲ ଭିଲେଜରେ ପୁରା ଭିଡ଼ ହେଇ ଚାଲିଛି ଆଜି ବି। ସନ୍ସେଟ୍ ଭିୟୁଟା ଜବରଦସ୍ତ ହେଇଛି ରାଇଟ୍ ସାଇଡ୍, ହଁ ବହୁତ ସୁନ୍ଦର। ଏଠି ଗଲେ ଇଣ୍ଡିଆ କରିଦେଲେ ଲୋକ ଗାଡି ରାସ୍ତା ପରେ ରଖିଦେଇ ପଳେଇଛି, ଏଠି ରଖିଦେଲେ ଡେଷ୍ଟିନେସନ ଇଜ୍ ଅନ୍ ୟୋର ରାଇଟ୍। ୱେଲକମ୍ ଟୁ ଦୁବାଇ ଆଉଟଲେଟ୍ ମଲ୍, ଟ୍ୟାକ୍ସି ଓନ୍ଲି, ୱେଲେଟ୍ 50 AD, 12 ଆୱର୍ସ। ହ୍ୟାଲୋ, ୟା ୱେର୍ ଡୁ ୱି ପାର୍କ, ପାର୍କିଂ ୱେର୍ ଇଜ୍ ଇଟ୍, ୱେଲେ ୟା ହାଉ ମଚ୍ ଇଜ୍ ଇଟ୍, ୱେଲେ ପାର୍କିଂ, ସରି ପହଞ୍ଚି ଯାଇଛୁ ଆଉଟଲେଟ୍ ମଲ୍, ଯୋଉଟା କି ତାମାନେ ଟିକେ ଦୂର ଅଛି ଆମ ଘରୁ, କିନ୍ତୁ ପାଗଟା ବଢିଆ ହେଇଛି ଆଉ ଆମେ ପୁରା ଠିକ୍ ଟାଇମ୍ରେ ଆସିଛୁ ସନ୍ଧ୍ୟା ଇଭିନିଂରେ, ନା ମସ୍ତ ଟାଇମ୍ରେ ସବୁଦିନ ରାତିରେ ବାହାରୁ, ଆଜି ତାମାନେ ଦିନବେଳେ ବାହାରିଲା ବେଳକୁ ବେଶୀ ଭଲ ଲାଗୁଛି।
ଏଇଠି ଯାହା ବି ଅଛି ସବୁକିଛି ଅଫର୍ରେ ହିଁ ଅଛି, ମାନେ 30%, 50%, 70% ଡିସ୍କାଉଣ୍ଟ, ସବୁ ଷ୍ଟୋର୍ରେ ଖାଲି ଡିସ୍କାଉଣ୍ଟ, ତ ସେଇଟା ଗୋଟେ ଭଲ କଥା। ଆଉ ଆଉଟଲେଟ୍ଟା ବି ଭଲ ଲାଗୁଛି, ଭଲ ହେଇଛି। ଆରଟା ଟ୍ରାଏ ପରଫ୍ୟୁମ୍ ଦୋକାନ କିନ୍ତୁ ମେଞ୍ଚେ ଥିବ ନା, ଯାହା ଥାଉ ନଥାଉ ପରଫ୍ୟୁମ୍ ଦୋକାନ ଗଳି ଗଳିରେ ଥିବ। ଆସିଛୁ ଏବେ ମେଗଡ଼ିରେ, ମେଗଡ଼ିରୁ କିଛି ଗୋଟେ ନେଇଯିବା ନୂଆ। ମୁଁ ବି କେବେ ମେଗଡ଼ି ଟ୍ରାଏ କରିନି। ହାଉ ମଚ୍? 29। ଓକେ, ତ ମେଗଡ଼ିରେ ଅର୍ଡ଼ର୍ଟା ଦିଆ ହେଇଯାଇଛି, ଦେଖିବା କେମିତି କ'ଣ ଲାଗୁଛି। କାହିଁକିନା ଭୁବନେଶ୍ୱରରେ ତ ପୁରା ମାଡ଼ କରିଥିଲେ ମେଗଡ଼ି, ଯେତେବେଳେ ନୂଆ ଖୋଲିଲା ମୁଁ ସବୁ ଦେଖୁଥିଲି ୟୁଟ୍ୟୁବ୍ରେ କ'ଣ କଲେ ସେଠି, ତାମାନେ ଭିଡ଼ କି ଭିଡ଼। ଏଠି ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି, ମୁଁ ଜଣାଉଛି ଆପଣମାନଙ୍କୁ। ତମେ ଯାହା ମୁଁ ଡ୍ରିଙ୍କସ୍ ନେଇକି ଆସୁଛି। ମୁଁ ଏପଟେ ଏଠି କଫି ପାଇଁ ଅର୍ଡ଼ର ଦେଉଛି, ଦେଖିଲା ବେଳେ ସେମାନେ ସେପଟେ ତାମାନେ ସାରି ଦେଇଛନ୍ତି, ମୋର ଚିକେନ୍ ୱିଙ୍ଗସ୍ ବି ସାରି ଦେଇଛନ୍ତି। ଆଉ ଥରେ ଆସିଛୁ ଏବେ, ଆଉ ଥରେ ତାମାନେ ଡବଲ ଅର୍ଡ଼ର କରିବା ପାଇଁ, ପେଟ ପୁରିଲାନି କାହାରି। ମୋ ଗୁଡ଼ା ବି ଖାଇସାରି ଦେଇଛନ୍ତି, ମୁଁ ଏଠି ତାମାନେ ଖୋଜୁଛି। ଏଇଟା ଗୋଟେ ଦେଇଥିଲା ଯେଉଁଟାକି ରେଡ଼ି ହେଇଗଲେ ମୋର ଡାକିବ, ଆଲାର୍ମ ବାଜିବ, ହେଇଗଲାଣି। ଖାଇସାରି ଦେଇଥିଲି ନା, ଆସିଲା କେଉଁଟା ମୋର ଚିକେନ୍ ନଗେଟ୍ସ, ଏଇଟା ମୋର। ଏଇଗୁଡ଼ା କିଛି ପସନ୍ଦ ଆସିଛି, ଏଇଠି ପୁରା ସେଲ୍ ଚାଲିଛି, 49, 39, 69 ସବୁ ଅଛି, ସୁନ୍ଦର ସୁନ୍ଦର ସବୁ ଅଛି। ତାଙ୍କର ଷ୍ଟୋର୍ ବନ୍ଦ ହେବାକୁ ଆସିଲାଣି, ମାନେ ଆଉ ଆଉ 10 ମିନିଟ୍ ମ୍ୟାମ୍, ଆଉ 5 ମିନିଟ୍ ମ୍ୟାମ୍ କରିଛନ୍ତି, ଆମର ଏପଟେ ସପିଂ ସରିନି। ଘରେ ଏତେ ଜଣ ଅଛନ୍ତି ନା, ଆଉ ସମସ୍ତଙ୍କର ସପିଂ କଲା ବେଳକୁ ହ୍ୟୁଜ୍ ସପିଂ, ହ୍ୟୁଜ୍ ସପିଂ ଫର୍ ଇଣ୍ଡିଆ, ରିଟର୍ନ ଟୁ ଇଣ୍ଡିଆ ଯା ରହେ ହୈ, ଘର କେ ଲିଏ ସଭି କେ ଲିଏ ସପିଂ କରେ, ଇସିଲିଏ। ମୁଁ ଜଲ୍ଦି ଜଲ୍ଦିରେ କ'ଣ କରୁଛି ନା, ତାଙ୍କୁ ସ୍ୱାଇପ୍ କରିବା କାର୍ଡ଼ କ'ଣ, ପ୍ୟାନ୍ କାର୍ଡ଼ଟା ଧରୁଛି। ଗରମ ବି ଲାଗିଲାଣି, ମୋର ତ ଝାଳ ବାହାରିଲାଣି। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ସେ କହୁଛନ୍ତି କି ଓଡ଼ିଶା, ହଁ ଓଡ଼ିଶା ମେ ତ ଚାଇ କା ବାଗାନ ବହୁତ ହେ, ବାଗାନ ବହୁତ ହେ। ମୁଁ ଓଡ଼ିଶା ମେ କାହା ଚାଇ କା ବାଗାନ ହେ, ଆସାମ ଭାବୁଛନ୍ତି। ହଁ ଓଡ଼ିଶା ଆଉ ଆସାମକୁ ଗୋଟେଇ ଭାବୁଛନ୍ତି। ୟେ ଆଇରନ୍ ମ୍ୟାନ୍ ସାଙ୍ଗରେ ସେଲ୍ଫି, ଦେଖନ୍ତୁ ମୋ ପଛରେ ଆଇରନ୍ ମ୍ୟାନ୍, ମସ୍ତ ଅଛି। ଗୋଟେ ଇଣ୍ଡିଆନ୍ ଲୋକର ଦେଖ ସପିଂ ମଲ୍ କେମିତି, କେତେ ସୁନ୍ଦର, ପୁରା ଗୋଟେ ଅଜୀବ ଲାଗୁଛି ବୁଲିବା ଜାଗା ଭଳିଆ। ଦେଖ ତମର, ବାପରେ ମୋର ବେଶୀ ଅଛି, ଦେଖ। ତାହେଲେ ମୁଁ ଜିତିଗଲି, କାହିଁକିନା ମୋର ବେଶୀ ସାମାନ ଅଛି। ଘରର ସମସ୍ତଙ୍କ ପାଇଁ କିଛି କିଛି ସପିଂ ହେଇଛି, କାହା ପାଇଁ ତମେ ସର୍ଟ ପ୍ୟାଣ୍ଟ, ଆଉ କାହା ପାଇଁ ଜୋତା, ସେମିତି କିଛି ନେଇଛି। ଆଉ ମୋ ପାଇଁ ତ ବେଶୀ ଜିନିଷ ଆସିଛି, ଆଉ ଏଇଟା କାହାର, ଏଇଟା ଗୋଟେ ଆଣିଛି ମୋ ପାଇଁ ଜ୍ୟାକେଟ୍, ଆରେ ଏଇଟା ତ ୟାରି ସହିତ ମ୍ୟାଚ୍ ହେଇଯାଉଛି, ଗୋଟେ ନ୍ୟୁ ଆଉଟଫିଟ୍ ହେଇଗଲା। ଦେଖ ମୋର ସବୁ ଇମ୍ପୋର୍ଟେଡ଼୍ ଜିନିଷ, ଏଇଟା ଦେଖ କ'ଣ ଲେଖା ହେଇଛି, ମେଡ୍ ଇନ୍। ତମେ ତ ମଲ୍ଟା ଉଠେଇକି ନେଇକି ଆସିଛ, ଆଉ ମତେ ଆଉ କ'ଣ ଦେଖଉଛ। ଏଇଟା ପଢା ତ କେତେ କ'ଣ ଲେଖା ହେଇଛି, ଏଇଟା ପିନ୍ଧିଥିଲି, ଏଇଟା ଜାରାମଲ ନାଇଁ, ମେଡ୍ ଇନ୍ ଟା ପଢ, ତୁର୍କୀ। ଓକେ, ଦିସ୍ ଇଜ୍ ମେଡ୍ ଇନ୍ ତୁର୍କୀ, ଆଉ ଆଜିରଟା ଏଇଟା ପଢ, ୟୁକେ, ମେଡ୍ ଇନ୍ ପୋଲାଣ୍ଡ। ୟେସ୍, ତାମାନେ ସବୁ ମୋର ବାହାର ଦେଶରୁ ଆସିଛି, ଦେଖ ଖାଲି ତମେ ଗୋଟେ ଇଣ୍ଡିଆରଟା, ତମକୁ ଚେଞ୍ଜ କରିକି ଏକ୍ସଚେଞ୍ଜରେ ନେଇ ଆସିବି ଗୋଟେ ବାହାର ଦେଶର, ହେଲା। ଏଇଗୁଡ଼ା ସବୁ ଅଛି, ଏଇଟା ମୋ ଶ୍ୱଶୁରଙ୍କ ପାଇଁ ଅଛି, ଅଜାଙ୍କ ପାଇଁ ଅଛି, ଆଉ ମୋ ମାଆଙ୍କ ପାଇଁ ଗୋଟେ, ଏଇଟା ମୋର, ଆଉ ଏଇଟା ଗୋଟେ ବ୍ୟାଗ୍ ଅଛି, ଏଇଟା ଗୋଟେ ଗିଫ୍ଟ ଦେବା ପାଇଁ, ଏଗୁଡ଼ା ତ ତାଙ୍କର। ଆଉ ମୋର ପୁରା ଅବସ୍ଥା ଖରାପ ହେଇଯାଇଛି, କେମିତି ହେଇକି ଯାଇଥିଲି ଆଉ କେମିତି ହେଇକି ଫେରିଛି ଦେଖ ଜାମ୍ପଡ଼ି। ତାହେଲେ ଆଜିର ଭିଡ଼ିଓଟାକୁ ଏଇଠି ସାରିବା, ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ଆଣ୍ଡ ଗୁଡ଼୍ ନାଇଟ୍।